ଜେଜେମା, ଆଜି ପରା ସରସ୍ୱତୀ ପୂଜା, ଆଜି କିଛି କାହାଣୀ ଶୁଣାଅ ନା। ହଁ ଶୁଣ, ଯଦିଓ ଆମେ ସମସ୍ତେ ବର୍ଷ ବର୍ଷ ଧରି ଜାଣିଛୁ ସରସ୍ୱତୀ ପୂଜା କିପରି ପାଳନ କରାଯାଏ, କିନ୍ତୁ ତୁ କେବେ ଭାବିଛୁ କି ଏହି ପୂଜାର କିଛି ଅନନ୍ୟ କାହାଣୀ ହୋଇପାରେ? ଆସ, ମୁଁ ତତେ ଏପରି ଏକ ଅନନ୍ୟ କାହାଣୀ ଶୁଣେଇବି। ଗାଁରେ ବହୁତ ଗରିବ ପରିବାରରେ ଜଣେ ପୁଅ ଥିଲା। ତା ନାମ ରାହୁଲ। ରାହୁଲର ବାପାଙ୍କର ଏକ ଛୋଟ ଦୋକାନ ଥିଲା, ଯେଉଁଥିରେ ସେ ଆଳୁ ଏବଂ ପିଆଜ ବିକ୍ରି କରୁଥିଲେ। ଅର୍ଥ ଅଭାବରୁ ସେ ଏବଂ ତାଙ୍କ ପରିବାର ବହୁ ସଂଘର୍ଷ କରୁଥିଲେ, କିନ୍ତୁ ତାଙ୍କ ମନ ସର୍ବଦା ଅଧ୍ୟୟନ ଉପରେ ଧ୍ୟାନ ଦେଉଥିଲା। ଥରେ ସରସ୍ୱତୀ ପୂଜା ଦିନ ନିଜ ସାଙ୍ଗମାନଙ୍କ ସହିତ ସ୍କୁଲ ଯିବା ପରିବର୍ତ୍ତେ ରାହୁଲ ତାଙ୍କ ପିତାଙ୍କ ଦୋକାନରେ ପିତାଙ୍କ ସହ କାମ କରିବାକୁ ନିଷ୍ପତ୍ତି ନେଲା। ରାହୁଲକୁ ସ୍କୁଲ ପଠାଇବା ପାଇଁ ତାଙ୍କ ପିତା ବହୁତ ଚେଷ୍ଟା କରିଥିଲେ ମଧ୍ୟ ରାହୁଲ ତାଙ୍କୁ ମନା କରିଦେଲା। ସେ ଭାବିଥିଲା ଯେ ଏହି ପୂଜା ଦିନରେ ସେ ତାଙ୍କ ପିତାଙ୍କ ସହ କାମ କରିବ ଏବଂ ତାଙ୍କୁ ସାହାଯ୍ୟ କରିବ। ସେ ସବୁକିଛି ଯତ୍ନର ସହ ଶିଖୁଥିଲା ଏବଂ ତାଙ୍କ ପିତାଙ୍କୁ ସମର୍ଥନ କରୁଥିଲା। ପୂଜା ଦିନ ଦୋକାନଟି ପୂର୍ଣ୍ଣ ଥିଲା। ଲୋକମାନେ ଆଳୁ ଏବଂ ପିଆଜ କିଣିବାକୁ ଆସିଥିଲେ ଏବଂ ରାହୁଲ ସେମାନଙ୍କୁ ସୁନ୍ଦର ଭାବରେ ସେବା କରିଆସୁଥିଲା। ଦିନଟି ଧୀରେ ଧୀରେ ଚାଲିଗଲା ଏବଂ ରାତିରେ ଯେତେବେଳେ ଦୋକାନ ବନ୍ଦ ହେଲା, ରାହୁଲ ତାଙ୍କ ପିତାଙ୍କୁ କହିଲା, ବାପା, ଆଜି ଆପଣଙ୍କୁ ଦୋକାନରେ ସାହାଯ୍ୟ କରି ମୋତେ ବହୁତ ଭଲ ଲାଗିଲା। ରାହୁଲଙ୍କ ବାପା ଖୁସି ହୋଇ ତାଙ୍କୁ ଆଲିଙ୍ଗନ କରି କହିଲେ, ପୁଅ, ମୁଁ ମଧ୍ୟ ଆଜି ବହୁତ ଖୁସି ଯେ ତୁ ଆଜି ମୋ ସହିତ ହାତ ମିଳେଇଛୁ। ଏହା ମୋତେ ବହୁତ ଗର୍ବିତ କରେ। ରାହୁଲ ତାଙ୍କ ପିତାଙ୍କ ଏହି ପ୍ରେମ ଏବଂ ସମର୍ଥନ ଅନୁଭବ କଲା ଏବଂ ସେ ଭାବିଥିଲା ଯେ ସେ ଯାହା ହେଉନା କାହିଁକି ସବୁବେଳେ ତାଙ୍କ ପିତାଙ୍କୁ ସମର୍ଥନ କରିବ। ଏହି ଅନନ୍ୟ କାହାଣୀରେ ଆମେ ଦେଖିଲୁ ଯେ ସରସ୍ୱତୀ ପୂଜା ଦିନ ଯେତେ ଛୋଟ କାର୍ଯ୍ୟ ହେଲେ ମଧ୍ୟ ସାହାଯ୍ୟ କରିବା ଏବଂ ସବୁ ପରିସ୍ଥିତିରେ ଆପଣଙ୍କ ପରିବାର ସହିତ ଏକଜୁଟ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତା ସରସ୍ୱତୀ ଆମକୁ ଜ୍ଞାନ ଏବଂ ସମର୍ଥନ ଯୋଗାନ୍ତି, ଯାହାଦ୍ୱାରା ଆମେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳତାର ସହ ବଞ୍ଚାଇ ପାରିବା। ସରସ୍ୱତୀ ପୂଜାର ଏହା ହେଉଛି ପ୍ରକୃତ ଅର୍ଥ।